ଗତ କାଳାଂଶରେ ମୁଁ ଦୁଇଟି କ୍ରମିକ ସଂଖ୍ୟାର କେମିତି ଆମେ ସରଳ ସମାଧାନ କରିବା ସେ ବିଷୟରେ ବୁଝେଇଥିଲି। ଆଜି ଆମେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି, ସଂଖ୍ୟା ତିନୋଟି ନିର୍ଣ୍ଣୟ କରିବା। ପ୍ରଥମେ ମୁଁ ଏର ଦୁଇଟା ପଦ୍ଧତି କହିବି। ପ୍ରଥମେ ଆମେ ଦେଖିବା ପ୍ରଶ୍ନ କ'ଣ କହିଛି। ପ୍ରଶ୍ନ କହିଛି ତିନୋଟି କ୍ରମିକ ସଂଖ୍ୟା ତ ମୁଁ ବୁଝେଇଥିଲି। ତିନୋଟି କ୍ରମିକ ସଂଖ୍ୟା, ଗୋଟେ ସଂଖ୍ୟା ଏଠି ରହିଲେ, ଗୋଟେ ସଂଖ୍ୟା ଏଠି ରହିଲେ, ଗୋଟେ ସଂଖ୍ୟା ଏଠି ରହିବ, ତିନୋଟି କ୍ରମିକ ସଂଖ୍ୟା। ଜଣକ ଠାରୁ ଅନ୍ୟ ଜଣେ ଏକ ଅଧିକ, ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା ଦୁଇ ଅଧିକ। ଏଠି ଯଦି ପ୍ରଥମ ସଂଖ୍ୟା ରହେ, ଦ୍ୱିତୀୟ ସଂଖ୍ୟାଟି ଏଠି ରହିଲା, ସେମାନେ ପ୍ରଥମ ସଂଖ୍ୟା ଠାରୁ ସେ ଏକର ଅଧିକ ରହିଲା। ଦ୍ୱିତୀୟ ସଂଖ୍ୟାଟି କେଉଁଠି ରହିଲା? ଏଠି ରହିଲା, ସିଏ ପ୍ରଥମ ସଂଖ୍ୟାରୁ ଦୁଇ ଅଧିକ ରହିଲା। ତ ମୋଟ ଅଧିକ କେତେ ରହିଲା? ପ୍ରଥମ ସଂଖ୍ୟାର ଦ୍ୱିତୀୟ ସଂଖ୍ୟା ଏକ ଅଧିକ, ଦ୍ୱିତୀୟ ସଂଖ୍ୟାରୁ ତୃତୀୟ ସଂଖ୍ୟା ଏକ ଅଧିକ, କିନ୍ତୁ ପ୍ରଥମ ସଂଖ୍ୟାର ତୃତୀୟ ସଂଖ୍ୟା ସିଧାସଳଖ ଭାବରେ ତିନି ଅଧିକ। ତ ମୋଟ ଅଧିକ କେତେ? ତିନି ଅଧିକ। ଏ ଯେଉଁ ତିନି ଅଧିକଟା ଆମେ ଟୋଟାଲି ଯୋଗଫଳରୁ କାଢ଼ିଦେବା। 21ରୁ 3କୁ ଆମେ କାଢ଼ିଦେବା। 21ରୁ 3କୁ କାଢ଼ିଲେ ରହିଲା କେତେ? 18। ଏ ଯେଉଁ 18 ରହିଲା, ଏ 18ଟି ତିନି ସମାନ ଭାଗ ହେବ, ତିନି ଜଣଙ୍କ ମଧ୍ୟରେ ସମାନ ଭାଗ କରାଯିବ। ଏବେ ଆମେ 18କୁ ତିନିରେ ଭାଗ କଲେ କେତେ ପଡ଼ିଲା? 318। ତ ପ୍ରତ୍ୟେକ ଭାଗ ଛଅ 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 ଲେଖେ ପଡ଼ିଲା, ତିନୋଟି ସଂଖ୍ୟା ଛଅ ଛଅ। କିନ୍ତୁ ପ୍ରଥମ ସଂଖ୍ୟାଟି ଛଅ ରହିଲା, ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ଏକ ମିଶିବ, ଯେହେତୁ କ୍ରମିକ ସଂଖ୍ୟା ଅଛି, ସାତ। ତୃତୀୟ ସଂଖ୍ୟାଟି କେତେ ରହିଲା ନା ଛଅରେ ଦୁଇ ମିଶିବ ଆଠ, ନହେଲେ ସାତରେ ଏକ ମିଶିକି ବାହାରିବ ଆଠ। ତ କ୍ରମିକ ସଂଖ୍ୟା ତିନୋଟି କେତେ? ଛଅ, ସାତ, ଆଠ। ଇଏ ହେଉଛି ପ୍ରଥମ ପଦ୍ଧତି। ଆଉ ଗୋଟେ ପ୍ରକାର ମଧ୍ୟ ଆମେ କରିପାରିବା। କେମିତି ନା ଏଠି କହିଛି ତିନୋଟି କ୍ରମିକ ସଂଖ୍ୟା, ଆମେ ସିଧାସଳଖ ଯୋଗଫଳକୁ ତିନି ଦିହରେ ଭାଗ କରିବା। ତିନି ସତା ପଡ଼ିଲା 21। ଏ ଯେଉଁ ସାତ ପଡ଼ିଲା, ଏଇଟା ମଝି ସଂଖ୍ୟାଟି ବାହାରିଲା। ଆର ପୂର୍ବ ଏବଂ ପର ବାହାର କରିଦେବା। ସାତର ପୂର୍ବ ହେଲା କେତେ? ଛଅ। ସାତର ପର ହେଲା କେତେ? ଆଠ। କ୍ରମିକ ସଂଖ୍ୟା ତିନୋଟି ଛଅ, ସାତ, ଆଠ। ଏଇଟା ମୁଁ ବୁଝେଇଲି, ଆକୁ ଆମେ ଧାରାରେ କରିବା। ସାଧାରଣତଃ ଛୋଟ ପିଲାମାନଙ୍କୁ ମୁଁ ଏଇ ପ୍ରକ୍ରିୟାଟି ହିଁ ବୁଝାଏ, ସିଧାସଳଖ ତିନିରେ ଭାଗ କରିବା ପ୍ରକ୍ରିୟାଟି ବୁଝାଏ। ସେପଟ ପଦ୍ଧତି ସରଳ ହେଲେ ଛୁଆଙ୍କୁ ପରିବାର ବୁଝିବାକୁ ଟିକେ କଷ୍ଟ ହୁଏ। ତ ତିନୋଟି କ୍ରମିକ ସଂଖ୍ୟାର ଆମେ ପ୍ରଥମେ ଲେଖିଦେବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 21। 21କୁ ତିନି ଭାଗ କରିଦେବା, ମଝି ସଂଖ୍ୟା ପାଇବା ସାତ। ଏଇଟା ହେଲା ମଝି ସଂଖ୍ୟା। ସାତର ପୂର୍ବ ସଂଖ୍ୟା ବାହାର କରିଦେବା। ପୂର୍ବ ସଂଖ୍ୟା ବାହାର କରିବାକୁ ହେଲେ ଆମେ ଏକ ଫେଡ଼ିବା। ସାତରେ କହିଲେ ଛଅ, ଏଇଟା ହେଲା ସାନ ସଂଖ୍ୟା। ପର ସଂଖ୍ୟା ପାଇବାକୁ ହେଲେ ଏକ ମିଶେଇବା, ସାତ ଏକ ଆଠ, ଏଇଟା ହେଲା ବଡ଼ ସଂଖ୍ୟା। ଅର୍ଥାତ୍ କ୍ରମିକ ସଂଖ୍ୟା ତିନୋଟି ଛଅ, ସାତ। କ୍ରମିକ ସଂଖ୍ୟା ପରି ଇଏ ବି ଗୋଟେ ବଢ଼ିଆ ସୁନ୍ଦର ଭାଗ କ୍ରିୟାର ଗୋଟେ ଗଣିତ। ଏ ଗୋଟିଏ ପ୍ରଶ୍ନ ଦୁଇ ପ୍ରକାର ହେଇପାରିବ। 50ରେ ଅତି କମରେ କେତେ ଯୋଗ କଲେ ବେଳେବେଳେ ଆସେ, ନଚେତ୍ କେତେ ବିୟୋଗ କଲେ ତା ନଅ ଦ୍ୱାରା ବିଭାଜ୍ୟ। ଏମିତି ଦୁଇଟି ପ୍ରକାର, କେତେ ଯୋଗ କଲେ ନଅ ଦ୍ୱାରା ବିଭାଜ୍ୟ ହେବ ବା କେତେ ବିୟୋଗ କଲେ ତା ନଅ ଦ୍ୱାରା ବିଭାଜ୍ୟ, ଦୁଇଟା ପ୍ରକାର ହେଇପାରେ। ମୁଁ ଦୁଇଟା ଏଠି ସଲ୍ୟୁସନ୍ କରିବି। ପ୍ରଥମେ ଆମେ କ'ଣ କରିବା କି ସେ କହିଛି 50ରେ ନଅ ଦ୍ୱାରା ବିଭାଜ୍ୟ ହେବ, ଆମେ ସିଧାସଳଖ 50କୁ ନଅରେ ଭାଗ କରିଦେବା। ନଅ ପଞ୍ଚା ପଡ଼ିଲା 45, ବଳିଲା କେତେ? ପାଞ୍ଚ। ଏଠି ଯୋଗ କଲେ କହିଲେ ଯେତେବେଳେ ଆମେ 50ରେ କିଛି ଯୋଗ କରିବା, ସେତେବେଳେ ଆମେ ଭାଗଶେଷକୁ ଭାଜକରୁ ଫେଡ଼ିବା। ନଅରୁ ପାଞ୍ଚ ଫେଡ଼ିଲେ କେତେ ରହିଲା? ଚାରି। 50ରେ ଆମେ ଚାରିକୁ ଯୋଗ କଲେ କେତେ ହେଇଗଲା? 54। 54କୁ ଯଦି ନଅରେ ଭାଗ କରିବା, ନଅ ଶୂନ 54 କଟିଗଲା। ତ କେତେ ଯୋଗ କଲେ? ଚାରି ଯୋଗ କଲେ ତାହା ନଅ ଦ୍ୱାରା ବିଭାଜ୍ୟ ହେବ। ଇଏ ହେଲା ଗୋଟେ ପ୍ରକାର ସଲ୍ୟୁସନ୍। ଆଉ ଗୋଟେ କହିବ ଅତି କମରେ କେତେ ବିୟୋଗ କଲେ, ସେତେବେଳେ ଆମେ କ'ଣ କରିବା ନା ଭାଗଶେଷକୁ ସିଧାସଳଖ ଭାଜ୍ୟରୁ ବିୟୋଗ କରିବା। ଭାଜ୍ୟ ଅଛି କେତେ? 50। ଭାଗଶେଷ ଅଛି କେତେ? ପାଞ୍ଚ। ହେଲା କେତେ? 45। ଆରାମରେ 45କୁ ଆମେ ନଅ ଦ୍ୱାରା ଭାଗ କଲେ ନଅ ପଞ୍ଚା 45। ତାହେଲେ ଅତି କମରେ କେତେ ବିୟୋଗ କଲେ ତା ନଅ ଦ୍ୱାରା ବିଭାଜ୍ୟ ନା ପାଞ୍ଚ ବିୟୋଗ କଲେ। କେତେ ଯୋଗ କଲେ ତା 9 ଦ୍ୱାରା ବିଭାଜନ, 4 ଯୋଗ କଲେ 4ଟା ପାଇଲେ କେଉଁଠୁ ନା ଏଇଠି ଟିକେ ପିଲା କନଫ୍ୟୁଜ୍ ପଡ଼ିଯାଆନ୍ତି। ଏଇଟା କ'ଣ ହୁଏ କି ଭାଜକରୁ ଭାଗ ଶେଷକୁ ଫେଡ଼ିବା, ଯାହା ମିଳିବ ସେଇଟା ନେଇକି ଭାଜ୍ୟରେ ମିଶିବା। ଆଉ ଯଦି ସିଧାସଳଖ ଭାଗ ଶେଷକୁ ମିଶେଇଦେବ ତାହେଲେ ଉତ୍ତର ଭୁଲ ଆସିଯିବ। ଆଉ ଗୋଟେ ସୁନ୍ଦର ପ୍ରଶ୍ନଟିଏ, ଏଇଟା ଧାରାଗଣ୍ଟ ଟାଇପ୍ର ଦେଖାହେଉଛି କିନ୍ତୁ ସମାଧାନ ସରଳକର ଟାଇପ୍ର ହେବ। କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ? ସୁନ୍ଦର ପ୍ରଶ୍ନଟିଏ। କେଉଁ ସଂଖ୍ୟା, ସଂଖ୍ୟାଟି ଜଣା ନାହିଁ, ସେଇଟା ଆମେ ଡ୍ୟାସ୍ରେ ରଖିବା। 3 ମିଶାଇ ମିଶାଣ 3, ମିଶାଣ ଫଳକୁ 4 ଦ୍ୱାରା ଗୁଣି ଗୁଣନ 4, ଗୁଣଫଳକୁ 2 ଦ୍ୱାରା ଭାଗ କଲେ ହରଣ 2, ଉତ୍ତର ଆସୁଛି 8। ତେବେ ସଂଖ୍ୟାଟି କେତେ? ପ୍ରଥମେ ଆମର ଆମେ ଗୋଟେ ଡାଇଗ୍ରାମ ତିଆରି କରିବା। ଯାହା କୋଶ୍ଚିନ୍ ଦେଇଛି ଆମକୁ ଏମିତି ଗୋଟେ ଫ୍ରେମ୍ ଆଣିବାକୁ ପଡ଼ିବ, ତାପରେ ଆମେ ସମାଧାନ କରିବା। ଏମିତିଆ ଏଇଟା ଗୋଟେ ସରଳକର ଟାଇପ୍ର ଅଛି। ତ ଏମିତିଆ ପ୍ରଶ୍ନ ଯୋଉଠି ଥାଏ ଆମେ କ'ଣ କରିବା କି ଶେଷ ପଟୁ ସମାଧାନ କରିବା। ପ୍ରଶ୍ନ ଯାହା କହିଥିବ ତାର ଉଲ୍ଟା ପଟିଆ ଆମେ କରେ। ମିଶାଣ ଥିଲେ ଫେଡ଼ାଣ, ଫେଡ଼ାଣ ଥିଲେ ମିଶାଣ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଯେହେତୁ ଆମର ପାର୍ଶ୍ୱ ପରିବର୍ତ୍ତନ ହୁଏ। ପ୍ରଥମେ ଆମେ ଉତ୍ତର 8କୁ ଆଣିଲେ, 8କୁ ଆଣିଲେ ଏଠି କ'ଣ ଅଛି? ହରଣ 2 ଅଛି। ଆମେ 8 ପାଖକୁ ନେଲେ ମାନେ ଗୁଣନ 2 କରିଦେବା। କେତେ ହେଇଗଲା? 16। ତାକୁ ପୁଣି ମୂଳକୁ ଆଣିବା। 16 ଏଠି 4 ଗୁଣି ହେଇଛି, ତ ସେପଟକୁ ଗଲେ କ'ଣ ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହେବ। ତ ହରଣ 4, କେତେ ଉତ୍ତର ବାହାରିଲା? 4। ପୁଣି 4କୁ ମୂଳକୁ ଆଣିଲେ, ଏଠି ଅଛି ଯୁକ୍ତ 3, ଆମେ ଫେଡ଼ିଦେଲେ 3, ଉତ୍ତର କେତେ ବାହାରିଲା? 1। ତ ଏଠି କେତେ ବସିବ? 1 ହିଁ ବସିବ। ଏମିତି ବି ସମାଧାନ କଲେ ଉତ୍ତର ଆସିବ 8। ଦେଖିଦିଅ, ଆମେ ରିଚେକ୍ କରିବା। 3 1 ହେଲା 4, 4 ହେଲା 16, 16କୁ 2 ହେଲେ 8।